ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ବୁଧବାର ଦିପହର ସମାଚାର ରାଜ୍ୟରେ ହିଟ୍ ୱେବ୍ ନେଇ ସତର୍କତା ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କଲେ ଏସ୍ଆର୍ସି ରାଜ୍ୟରେ ପ୍ରତି ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର ଗୋଟିଏ ସ୍ଥାନରେ ମିଳିବ ପନ୍ଦରରୁ ଅଧିକ ସେବା ସମସ୍ତ ଜିଲ୍ଲାପାଳଙ୍କୁ ଆଇଟି ବିଭାଗର ଚିଠି କନେଷ୍ଟବଳ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀ ସତର ତାରିଖରେ ଆସି ଜଏନ୍ କର ଟ୍ୱିଟ୍ କରି ସୂଚନା ଦେଲା କମିଶନରେଟ୍ ପୋଲିସ୍ ଚିନ୍ତା ବଢ଼ାଇଲାଣି କରୋନା ଓଡ଼ିଶାରେ ହୁ ହୁଇ ବଢ଼ୁଛି କରୋନା ସଂକ୍ରମଣ ୟୁଜୁସି ଏ ଆଇ ସି ଟିର କଡ଼ା ଚେତାବନୀ ସାବଧାନ ହୁଅନ୍ତୁ ଜାରି ହେଲା ଚବିଶଟି ନକରି ଶିକ୍ଷାନୁଷ୍ଠାନର ତାଲିକା ଲିଷ୍ଟରେ ଓଡ଼ିଶାର ଦୁଇଟି ସଂସ୍ଥା ଓଭରବ୍ରିଜ୍ରୁ ତଳକୁ ଖସିଲା ଟ୍ରକ୍ ତଥାପି ଚେତିଲେ ନାହିଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଭଟିଣ୍ଡା ମିଲିଟାରୀ ଷ୍ଟେସନ୍ରେ ଫାୟାରିଂ ଚାରିଜଣଙ୍କର ମୃତ୍ୟୁ ପୁରା ଅଞ୍ଚଳ ସିଲ୍ ପଞ୍ଜାବ इडब्ल्युए जमि जलियादी राकेट मामला नकली जमी मालिक गायत्री समेत दुई गिराफ भारत र सबठ विश्वास रणनैतिक अंशीदार हुन्छ रुसिया प्रधानमंत्री बाहुबली विधायक अजब अभियोग कहिले पत्नी देउँछ निर् प्रभात विश्व हाइकोर्ट्का बर्षक भित्रै ट्रायल प्रक्रिया शेष को निर्देश हलिउड अभिनेता चुंबन मामला शिल्पा को अदालत शिल्पाीको क्लीन चिट କୁନ୍ଦେଇ ସରପଞ୍ଚ ଅଯୋଗ୍ୟ ଘୋଷିତ ଅର୍ଟିକ୍ ଅହମ୍ମଦ ୟୁପିରେ ପଶୁ ପଶୁପଶୁ ଇଡିର ବଡ଼ ଆକ୍ସନ୍ ପ୍ରୟାଗରାଜରେ ଇଡିର ଚଢ଼ାଉ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଚଉଦତମ କିସ୍ତି ଚଳିତ ବର୍ଷର ସର୍ବାଧିକ ଦୈନିକ ମାମଲା ଚବିଶ ଘଣ୍ଟାରେ ଚିହ୍ନଟ ହେଲେ ସାତ ହଜାର ଆଠଶହ ତିରିଶ ଆକ୍ରାନ୍ତ କ୍ରିମିଆ ପ୍ରସଙ୍ଗ ଭାରତ ପାଇଁ ଏକ ଶିକ୍ଷା ଚାଇନା ପାକିସ୍ତାନକୁ ନେଇ ଚେତାବନୀ ଦେଲେ ୟୁକ୍ରେନ୍ ମନ୍ତ୍ରୀ ଜାତୀୟ ଦଳ ମାନ୍ୟତା ହରାଇବା ପରେ କ'ଣ କରିବେ ତିନି ପ୍ରମୁଖ ପାର୍ଟି ବୟାନ ଜାରି ରଖିଲେ ପ୍ରତିକ୍ରିୟା ଆଜି ଚଉଦତମ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ଯେଉଁମାନେ ବାହାର ଦୁନିଆକୁ ଭଲରେ ଦେଖିନଥିଲେ ସେମାନେ ଏବେ ନାସା ପାଇଁ କାମ କରିବେ ଓଡ଼ିଶାର ଏହି ତିନି ଛାତ୍ରଛାତ୍ରୀ ମଙ୍ଗଳ ପାଇଁ ତିଆରି କରିବେ ରୋଭର କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ବିଜେପିର ବିଦ୍ରୋହ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର ଦେଲେ ଚେତାବନୀ ଅନୀଶାଙ୍କୁ କ୍ରିକେଟର କରିବେ ଅର୍ଜିନ କପୁର ଅଠର ବର୍ଷ ପର୍ଯ୍ୟନ୍ତ ବହନ କରିବେ ସମସ୍ତ ଖର୍ଚ୍ଚ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସହବନ୍ଧିତାରୁ ବାଦ୍ ପଡ଼ିଲେ ଚାରି ଜିଲ୍ଲାର ସବୁ କଲେଜ ଚେନ୍ନାଇ ସୁପର କିଙ୍ଗ୍ସକୁ ବ୍ୟାନ୍ କରାଯାଉ ଦାବି ବିଧାନସଭାରେ ଉଠିଲା ପ୍ରସଙ୍ଗ